ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ହାପି ଗଣେଶ ପୂଜା, ଜିରୋ ବ୍ଲଗ ଷ୍ଟାର୍ଟ କରିବା। ଆଉ ଆଜି ତ ଗଣେଶ ପୂଜା ସମସ୍ତଙ୍କ ଘରେ ଘରେ। ଆମର ଆଜି କଣ ହଉଛି, ପୂଜା ହଉଛି। ଆମର ତ ଗୋଟେ ପୂଜା ହବନି, ଗୋଟେ ମୂର୍ତ୍ତିକିଆ ହେଇଥିଲା ବର୍ଷର ପୁରୀ ନେଇ, ସେଥିପାଇଁ ଆମର ତ ଗଣେଶ ପୂଜା ହବନି। ଏମିତି ନର୍ମାଲ ପୂଜା ହେବେ, ଠାକୁର ଯେହେତୁ ଘରେ ଅଛନ୍ତି ପୂଜା ହେବେ ଆଉ। ସବୁଦିନ ପୂଜା କରୁଛନ୍ତି, ଆଜି ପୂଜାରେ କାହିଁକି, ଗଣେଶ ପୂଜାରେ କାହିଁକି ଆଉ ପୂଜା ପାଇବେନି ଟିକେ ପୂଜା ପାଇବେ ଆଉ। ଆମେ ଦେଖିବା ଆସିବୁ କଣ କଣ କରୁଛି। ଆମ ଠାକୁର ପୂଜା ପାଇଁକି ସବୁ ଷ୍ଟାର୍ଟ ହେଇନି, ଏବେ ହବ। ଚିନୁ ଯାଇଛି ଗାଧୋଇବା ପାଇଁକି, ଗାଧୋଇକି ଆସିଲେ ସବୁ ଯୋଗାଡ଼ ଯନ୍ତ୍ର ହେଇକି ସବୁ ଥୁଆ ହେଇଛି ତଳେ ସବୁ ଏଠି ଠାକୁର ଜିନିଷ। ଆଉ ବାସନ ବାସନ ମଜା ମଜି ହେଇଗଲାଣି, ହେଇଛି। ତାପରେ ଚିନୁ ଗାଧୋଇକି ଆସିଲେ ସବୁ କରିବ, ଯୋଗାଡ଼ କରିକି କରିବ ଆଉ। ଚାଲ ଦେଖିବା କଣ ସବୁ ହଉଛି। ଚିନୁ ଯାଇଛି ଗାଧୋଇବା ପାଇଁକି। ଚିନୁ ଠାକୁର ପୂଜା ଷ୍ଟାର୍ଟ କରିଦେଲାଣି। ଆଉ ଏବେ କଳସ ବସେଇଲା, କଳସରେ ମାଳ ଦେଲା। ଗୌରୀ ଗଣେଶ ବସେଇଛି, ଏପଟରେ କଳସ ବସିଲା। ସେପଟେ ଠାକୁରଙ୍କର ଜାଗା କେମିତି ହେଇଛି ଦେଖନ୍ତୁ। ଆମ ଠାକୁର ସଜା ଭଲ ହେଇଛି ନା ନାଇଁ କମେଣ୍ଟରେ ନିହାତି କହିବେ, ଟିକେ ବି ଭୁଲିବେନି। ଆମର ଠାକୁର ଆସି ବସିଲେ, ଗଣପତି ବାପା ଠାକୁର ବସିଲେ ଆମର ଆସିକିରି। ସିନ୍ଦୁର ଲଗା ହେଲା, ଚନ୍ଦନ ଲଗା ହେଲା। ଠାକୁର ଦେଖନ୍ତୁ, ଠାକୁର କେମିତି ସଜା ହେଇଛି, କେମିତି ସଜେଇଛି ଚିନୁ ଦେଖ। ଆଉ ଠାକୁର ଭଲ ହେଇଛି ନା ନାଇଁ ନିଶ୍ଚୟ କମେଣ୍ଟ କରିବେ। ଚିନୁ ତାର ଶାଢୀ ଫାଢୀ ପିନ୍ଧିକି ଆଜି ପୂଜା କରୁଛି। ସବୁଦିନ ଡ୍ରେସ୍ ପିନ୍ଧି କରେ, ଆଜି ଶାଢୀ ପିନ୍ଧି କରୁଛି ଆଉ। ଗୋଲାପ ଫୁଲ ଟିକେ ପକେଇବୁ ଆଉ ଥାଳି କରରେ ଆଉ। ଟଗର ଫୁଲ ଉପରେ ଗୋଲାପ ଫୁଲ ଟିକେ ପକେଇବୁ, ଭଲ ଦେଖାହବ। ହ୍ୱାଇଟ୍ କି ରେଡ୍ ଟା ପୁରା ରଡିଓ ପଡିକିରି ଆଉ। ଆଜି ବାପା ଜୟ ଗଣେଶ ଯୋଉ ପ୍ରଭୁଙ୍କର ଆଜି ପୁରା ଜୟ ଜୟକାର ସବୁଆଡେ ଆଉ। ମଣ୍ଡପ ଖାଲି ହୁଲୁସ୍ତୁଲ ହଉଛି, ମଣ୍ଡପ ମାନ ଯୋଉମାନେ ସବୁ କରିଛନ୍ତି କମିଟି କରିକିରି। ଆମର ଆଜି ବହୁତ ଫୁଲ ବି ଆସିଛି, ବହୁତ ଫୁଲ ବି ଆଜି ରଙ୍ଗୁଆ ଆଜି ବହୁତ ଫୁଲ ଦେଇଛି। କେମିତି ହେଇଛି ଦେଖନ୍ତୁ ଖାଲି। ଗଣେଶ ସଜାଏ ଆମ ପ୍ରଭୁ କେମିତି ବସିଛନ୍ତି ଗଣପତି ବାପା। ଚିନୁ ପୁରା ମେକଅପ୍ ଫେକଅପ୍ ନେଇଛି, ଚିନୁ ଟିକେ ଅନଉନ। ମେକଅପ୍ ଫେକଅପ୍ ନେଇକି ପୁରା ଚକାଚକ ଅଛି ଆଉ, ଶାଢୀ ଫାଢୀ ପିନ୍ଧି ପୁରା ଚକାଚକ ଆଉ। ତାର ଲାଇଟ୍ ଅଛି, ଲାଇଟ୍ ଟା ଚାର୍ଜ କୋଉଠୁ ହବାକୁ ସୁବିଧା ହଉନି ଆଉ। ଲାଇଟ୍ ତାର ଅଛି, ଆଉ ଲାଇଟ୍ ଟା ବସେଇବ ଆଉ। ତାର ରିଲ୍ସ କଲାବେଳେ ଲାଇଟ୍ ସେ କରୁଛି ଆଉ, ଲାଇଟ୍ ଦଉଛି ଆଉ। ଆମର ଭାଇ ଇନ୍ଦ୍ର ଦେଖନ୍ତୁ, ଦେଖା ହଉନାହାନ୍ତି, ବିଶେଷ ଦେଖା ହଉନାହାନ୍ତି। ଆଉ ଯେତିକି ବି ଦେଖା ଯାଉଛନ୍ତି ପ୍ରଭୁ ଦେଖନ୍ତୁ ଏଇଠି, ବେଶୀ ଦେଖା ହଉନି। ଖରା ପଡ଼ିଲାଣି, ଝରକାଟେ ରହିଗଲା। ଏଇଠି ଏଇଠି ଦେଖା ଯାଉଛନ୍ତି, ଏଇଠି ଦେଖା ଯାଉଛନ୍ତି କଳାନ ମନ୍ଦିର। ଏଇଠି ପୁରା ଦେଖା ଯାଉଛନ୍ତି କଳାନ ମନ୍ଦିର ହେଲା। ଆଉ ଏଇଟା ହଉଛି ଚିନୁର, ହଉଛି ଏଇଟା ଷ୍ଟୋର ରୁମ୍। ଆଉ ତାର ସବୁ ଥୁଆ ହେଇଛି ଷ୍ଟୋର। ତା ନୂଆ ଘରକୁ ସେ ଆସିଛି। ଏଇଟା ତାର ଟ୍ରଙ୍କ ଥୁଆ ହେଇଛି, ଯୋଉଟା ଟ୍ରଙ୍କ ଥୁଆ ହେଇଛି। ଆଉ ଏଇଟା ତାର ଗୋଟେ, ଆଗରୁ ଗୋଟେ ଫ୍ରିଜ୍ ଥିଲା, ମାନେ ଏଇଟା ତା ଫ୍ରିଜ୍। ଆଉ ଏଠି ସବୁ ତାର ସବୁ ସାମାନ ସବୁ ଥୁଆ ହେଇଛି ଆଉ। ଥୁଆ ହେଇଛି, ଏଠି ଗୋଟେ ଝରକା ଅଛି ଏ ଘରେ। ଆଉ ହେଇଛି, ଏଇଟା ଷ୍ଟୋର ରୁମ୍। ଏଇଟା ଜିନିଷ ପତ୍ର ରଖିବା ପାଇଁ କି ଭଲ ହେଇଛି ଆଉ। ଆଉ ଏଇଟା ହଉଛି ଡାଇନିଂ। ଆଉ ଗୋଟେ ଫ୍ରିଜ୍ ଅଛି ଏଠି। ଆଉ ଗୋଟେ ଫ୍ରିଜ୍ ଟା ଆମର ଆଗରୁ ଥିଲା, ଏ ଫ୍ରିଜ୍ ଟା। ଆଉ ଏଇଟା ହଉଛି ଡାଇନିଂ ଟା। ଆଉ ଡାଇନିଂ ତ ପଡିନି, ଟେବୁଲ ଟେ ପଡିଛି। ଆମେ ତ ଦି ଜଣ ଲୋକ, ଏଇ ଖାଇବା ପିଇବା ଏଇଠି କରିଦବୁ। ଏଇଟା ଗୋଟେ ଫୋଲ୍ଡିଂ ବେଡ୍ ଥିଲା, ଏଇଠି ପକେଇଛୁ। କିଏ କେତେବେଳେ ଆସିଲେ, ଟିକେ ଯଦି ଅକସ୍ମାତ କିଏ ଆସିଲେ ଟିକେ ବସିବେ, କଥାବାର୍ତ୍ତା ହବୁ, ବସିଲୁ କଥାବାର୍ତ୍ତା ହବୁ। ଏଇଟା ହଉଛି ଆମର ଠାକୁର ଘର। ଏଠି ଠାକୁର ରହିଛନ୍ତି, ଏଠି ଗୋଟେ ଝରକା ଅଛି। ଆଉ ଏଠି ଗୋଟେ ଝରକା ଅଛି। ଆଉ ଏଇଟା ହଉଛି ଠାକୁର ଘର, ଠାକୁର ସବୁ ଏଠି ଅଛନ୍ତି। ଆଉ
ଆଉ ଏ ଘରେ ବିଶେଷ କିଛି କାମ ନାହିଁ, ପୁରା ଖୋଲାମେଲା ଘର ଠାକୁର ଘର। ଆଉ ଏଇଟା ହଉଛି ଗୋଟେ ବେଡରୁମ୍, ମାଷ୍ଟର ବେଡରୁମ୍। ଆଉ ଏଠି ତାର ଗଡରେଜ ଥୁଆ ହେଇଛି, ଆଉ ତାର ଆଲେଣା ଥୁଆ ହେଇଛି, ତା ଖଟଟେ ପଡିଛି, ଗୋଟେ ଝରକା ଗୋଟେ ଏଠି ଅଛି ବି, ଭଲ ମାନେ ବାହାର ପବନ ଆସିବା ପାଇଁ କି। ଆଉ ଏଇଟା ତା ବେଡରୁମ୍ ଟା, ତା ବେଡ୍ ଟା ପଡିଛି। ଆଉ ଏଠି ଆଉ ଗୋଟେ ଝରକା ଅଛି। ଆଉ ଏଇଠି ଥାକ, ଆମର ତ କାଲି ଆସିବା, ଆମେ ତ ଜିନିଷ ପତ୍ର କିଛି ଯୋଗାଡ଼ ରଖିନଉ, ସଜାସଜି କରିନୁ, ସଜାସଜି କରିବୁ। ଡ୍ରେସିଂ ଟେବୁଲ ଥୁଆ ହେଇଛି, ଏଠି କୁଲରଟେ ଥୁଆ ହେଇଛି। ପବନ ତ ସେଇ ଗୋଟେ ଫ୍ୟାନ ପବନ ଜୋର ହଉଛି ଯେ କହିବା କଥା ନାହିଁ, ଶୀତ ଲାଗୁଛି ରାତିରେ। ଆଉ ଏଇଟା ହଉଛି ସାଲେପୁର ମାର୍କେଟ, ଦେଖା ହଉନି, ପୁରା ଗଛ ବଛ ପୁରା ଫୁଲ, ଦେଖା ହଉନି। ରୋଷେଇ ଘରକୁ, ରୋଷେଇ ଘର ଦେଖିବା, ରୋଷେଇ ଘର ସବୁ କଣ ସବୁ ହେଇଛି। ଏଠି ଗୋଟେ ଝରକା ଅଛି ହେଇ, ଆଉ ବାହାର ପାଇଁ କି ପବନ ଫବନ ଆସିବ ଖରାଦିନେ। ଏଇଟା ହଉଛି ରୋଷେଇ ଘର। ଆଉ ଏଠି ହଉଛି ତାର ବେସିନ୍, ଆଉ ବେସିନ୍ ଏଠି ହଉଛି ତାର ଗ୍ୟାସ୍ ଥୁଆ ହେଇଛି। ଆଉ କିଛି ସଜାସଜି ହେଇନି, ପ୍ରାୟ ସବୁ ଜିନିଷ ଥୁଆ ହେଇଛି, ବାହାରେନି। ଦିଟା ଲୋକ କାରବାର କରିବୁ, କମ ଜିନିଷ ଦରକାର। ଆଉ ଏଠି ଗୋଟେ ଝରକା ଅଛି, ଏଠି ତା ଜିନିଷ ପତ୍ର ସବୁ ସଜେଇକି ସବୁ ରଖିଛି। ଆଉ କିଛି ବାହାରିଛି, କିଛି ବାହାରିନି। ଆଉ ଆଉ ତାର ତ ଘର ତ ଥିଲା ଏଇଆ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ଦଉନାହାନ୍ତି। ଆଉ ଆମର ତ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପଡୁଛି, ଆମେ ତ ସବୁବେଳେ ଭିଡ଼ିଓ ପକେଇ ପାରୁନୁ। ଆଉ ଚିକୁ ରହୁନି, ସେ ତାର କମ୍ପାନୀରେ କାମ କରୁଛି ପାରାଦୀପରେ, ସେଥିପାଇଁ କି ଆଉ କହିପାରୁନି। ଆମକୁ ଯେତିକି ସମ୍ଭବ ହଉଛି ସେତିକି ଆମେ ବନେଇଛୁ, ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ। ଆଉ ଏଇଆ ହଉଛି କଥା। ଆଉ କଣ, ଆଉ ଫେସବୁକ୍ ପେଜରେ ପକେଇବୁ। ଆଉ ଫେସବୁକ୍ ପେଜଟା ଫଲୋ କରନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଲାଇକ୍ ନ କରନ୍ତୁ, କିଛି ନାହିଁ। ଖରାପ କମେଣ୍ଟ ଜମା ବି ଦବନି, କାରଣ ଖରାପ କମେଣ୍ଟ ଦେଲାଠୁ ମନ କଷ୍ଟ ହବ। ଚାଲନ୍ତୁ ଦେଖିବା ଆମ ସମୁରି କଣ କରୁଛି। ତମୁ ଏଠିକି ଆଇଲୁ, ଏଠିକା, ଏଇଠି। ଇଏ ହଉଛି ଆମର ଗୋଟେ କୁନି ଝୁଅ, ଇଏ ହଉଛି ଆମର ଗୋଟେ କୁନି ଝୁଅ। ଆଉ ଆ ଭଳିଆ ଝୁଅ ଆଉ ସଂସାରରେ କେହି ନାହାନ୍ତି। ଇଏ ପୁରା ବୁଦ୍ଧିଆ ଝୁଅଟା ଆମର, ବୁଦ୍ଧିଆ ଝୁଅଟା। ଏଇଠି ବୁଦ୍ଧିଆ ଝୁଅଟା ଆମର, କାହିଁ ବୁଦ୍ଧିଆ ଝୁଅଟା। ଇଏ ହଉଛି, ଇଏ ଗୋଟେ କିଛି ନାହିଁ, ଛୁଆ ନାହିଁ, ପିଲା ନାହିଁ, ପୁରା ବଇଛି ଖାଲି ଖାଲି ହେଇକିରି। ନାଇଁ, ଖାଲି ଖାଲି ବଇଛି। ଶୁଣିଲୁ ଟିକେ, ଶୁଣିଲୁ ଟିକେ, ଶୁଣୁ ଟିକେ। ଏଇ ଦେଖିଲୁ, ଏଇ ମୋର କିଛି ପୁଅ ଝୁଅ ନାହିଁ, କିଛି କଣ କରିବି। ହେଲେ କି ପୁଅ ଝୁଅ ହେଲେ ସିନା ମୋର ଗୋଟେ ନାତୁଣୀ ନାତି ଆସିବ। ଆଉ ଗୋଟେ ନାତୁଣୀଟା ସାଡେ ରହିଗଲା, ସେ ନାତୁଣୀଟା ରହିଲା ସାଡେ, ନାତିଟା ରହିଗଲା ଗାଁରେ। ସବୁ ତ ରହିଗଲା ସମସ୍ତେ ଜେଜେ ବାଟରେ। ମୁଁ କଣ କରିବି, ମୁଁ କଣ କରିବି? ମୁଁ ତୋ କତିରେ ରହିବି, ତୋ କତିରେ ରହିବି, ତୁ ମତେ ରଖିବୁ। ହଁ, ମୋ ଦେହ ମୁଣ୍ଡ ଭଲ ମନ୍ଦ ହେଲେ ତୁ ମତେ ସମ୍ଭାଳିବୁ, ମୋ ଦେହ ମୁଣ୍ଡ ମତେ ମୋଡି ଘଷି ଦେବୁ ନା କଣ? ଏଇଟା ହଉଛି ଜୀବନ। ଏମାନେ ସବୁଠୁ ବିଶ୍ୱାସ ଜନ୍ତୁ ହଉଛନ୍ତି ଏଇମାନେ। ଆପଣର ମଣିଷ ହେବେନି, କିନ୍ତୁ ଏଇ ହବ, ହେଲା କି? ନାତୁଣୀ, ମୋ ଝୁଅ ବା ଏଇଟା, ଏଇ କଣ ନାତୁଣୀ, ଇଏ ବି ମୋ ଝୁଅ। ଏଇଟା ହଉଛି ମୋର କୁନି ଝୁଅ। ଯୋଉମାନେ କୁକୁର ରଖୁଛନ୍ତି, କୁକୁରକୁ ଏମିତି ଗେଲ କରନ୍ତୁ, ସଦା କରନ୍ତୁ, ଭଲ ପାଆନ୍ତୁ। କୁକୁରକୁ ହିନସ୍ତା କରନ୍ତୁନି, ପଦାରେ ନେଇ ଛାଡନ୍ତୁନି। ଆଉ ଛାଡିଲେ ତା ମାନେ ଭଲ ଥବ, ଯେତେବେଳେ ରଖୁଛ, ଯେତେବେଳେ ଖରାପ ଦେହ ମୁଣ୍ଡ ହେଇଯାଉଛି, ତାକୁ ନେଇକିରି ବାହାରେ ନେଇକି ଫୋପାଡ଼ି ଦେଇ ପଳେଇ ଆସୁଛ। ଫୋପାଡ଼ି ଦେଲା ଫଳରେ ତାଙ୍କର ଯୋଉ ରୋଗ ହେଇଥିବ ତାଙ୍କ ଦେହରେ, ସିଏ ମରିଯିବେ, ମାନେ ପଡି ପଡି କଷ୍ଟ ପାଇ ମରିଯିବେ। ସେ ଅଭିଶାପ ଯାକ ସବୁ ତମେ ପାଇବ, ହେଲା। କେହି ନେବେନି ସେଗୁଡା, ସବୁ ତମେ ନିଜେ ପାଇବ। ସେଥିପାଇଁ କି ତାଙ୍କୁ ଜମା ହତାଦର କରନି। ରଖିପାରୁଛ ରଖ, ନ ରଖିପାରୁଛ ଯଦି ନ ରଖ, କିଛି ମନା ନାହିଁ। ଆଉ ସକରେ ନେଇ ଆସିବ, ସେଠୁ ଖର୍ଚ୍ଚ ଫର୍ଚ୍ଚ କରିବା ପାଇଁ ପଡିବ ବୋଲିକି ତାକୁ କଣ କରିବ ନା, ନେଇକିରି ବାହାରେ ନେଇ ଫିଙ୍ଗି ଦବ। ଇଏ କଣ ସବୁ କଥା? ଆଉ ମୁଁ ରଖିଛି 10 12 ବର୍ଷ 15 ବର୍ଷ ହେଲା ରଖିଛି। ତାର କେତେ କଷ୍ଟ ଦୁଃଖ ଯନ୍ତ୍ରଣା କେତେ ଆସୁଛି, ଆମେ ସବୁ ତାର ସହୁଛୁ। ଆଉ ବର୍ଷକୁ ବର୍ଷ ଭ୍ୟାକ୍ସିନ ଫ୍ୟାକ୍ସିନ ସବୁ ନଉଛି। ମାସରେ 1500 2000 ଖର୍ଚ୍ଚ ହଉଛି, ଆମ ଅନୁସାରେ, ଆମ ସକ୍ଷମ ଅନୁସାରେ ଆମର 1500 2000 ଖର୍ଚ୍ଚ ହଉଛି। ପେଡିଗ୍ରୀ ଆସୁଛି, ତାର ମେଡିସିନ ଆସୁଛି, ଟୀକା ନଉଛି, ତାର ସବୁ କରୁଛୁ। ଆଉ ତା ବୋଲି କଣ ଆଉ ଖର୍ଚ୍ଚ ହବ ବୋଲି ରଖିବୁ? ରଖିବା ପୂର୍ବରୁ ଭାବିବାର ଥିଲା, କାହିଁକି ରଖିବୁ, ଖର୍ଚ୍ଚ କରିବାକୁ ପଡିବ, ସେଥିପାଇଁ କି ରଖିବନି। ଆଉ ଯଦି ରଖିବ ତାହେଲେ ଭଲସେ ରଖ, କିଛି ମନା ନାହିଁ। ଆଉ ତମେ ଦେଖିଲା ବେଳକୁ ତାକୁ ରଖିବ, ତାକୁ ହତାଦର କରିବ, ଖାଇବା ଦବନି। ଆଉ ଏମିତି ଯୋଉ କରୁଛନ୍ତି, ଏମିତି ଜମା କରନ୍ତୁନି। ସବୁ ଯାକ ଅଭିଶାପ ମୁଣ୍ଡେଇବ। ଆଉ ଦେଖିଲ, ବୁଧୁ କଣ ହେଇଛି, କଣ ହେଇଛି, କଣ ହେଇଛି? ଆଉ ଖାଲି ତ ଘରେ ଖାଲି ଶୁଶୁ କରିଦଉଛି, ଘରେ ଖାଲି, ହେଲା କି?
ଖାଲି ସୁସୁ କରିଦଉଛି ଘରେ, ଏଇ 2 ଥର 3 ଥର କରିଦଉଛି, ଆଉ ଲାଟ୍ରିନରେ କରୁଛି 3 ଥର, ଆଉ ଏମିତି କରୁଛି। ଆଉ ମାଡ ବି ଖାଉଛି ବେଳେ ବେଳେ। ଦୁଷ୍ଟ ହେଲେ ମାଡ ଖାଇବନି? ଦୁଷ୍ଟ ହେଲେ ପିଲା ମାଡ ଖାଉଛନ୍ତି, ଆଉ ସିଏ କାହିଁକି ମାଡ ଖାଇବନି? ସେ କଣ କୋଉଠୁ ବାଦ ପଇଲା? ମାଡ ନିଶ୍ଚିତ ହବ, ମାଡ ହବ, ଗେଲ ବି ହବ, ସବୁ ହବ, ସବୁ ହବ। ଗୁଡୁଆ ଦେଖିଲେ, ଗୁଡୁ ମୋର କାହିଁ ମୋ ଦିଦି, ମୋ ସୁନାଟା, ତୁ ମୋ ସୁନାଟା।